ନମସ୍କାର। ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛୁ ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛି। ଆଜିର ବିଶେଷ ଖବର, ଶାବର ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ରଥଯାତ୍ରା ପାଳନ। ରାଜ୍ୟ ସରକାରଙ୍କ କୋଭିଡ ନିର୍ଦ୍ଦେଶନାମା ପାଳନ କରି କୋରାପୁଟ ଶାବର ଶ୍ରୀକ୍ଷେତ୍ରର ମେଘନାଦ ପାଚେରୀ ଭିତରେ ବିନା ଭକ୍ତରେ ରଥଯାତ୍ରା ପାଳିତ ହୋଇଯାଇଛି। ପୀଠ ଦେବୀ ମା ବିମଳାଙ୍କ ଠାରୁ ଆଜ୍ଞାମାଳ ଆଣିବା ପରେ ଶ୍ରୀଜୀଉଙ୍କ ମଙ୍ଗଳାର୍ପଣ କରାଯାଇଥିଲା। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଆଦିବାସୀ ସେବକ ଦାସୀ ନାୟକ ଛେରା ପହରା କରିଥିଲେ। ରଥଯାତ୍ରାର ନୀତିକାନ୍ତିର ସମୟ ନିର୍ଘଣ୍ଟ ସକାଳ 8:45ରୁ ମଧ୍ୟାହ୍ନ 12:50 ଥିବାବେଳେ ଏହି ସମୟ ମଧ୍ୟରେ ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରାର ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, କୋରାପୁଟ ତହସିଲଦାର ରଞ୍ଜନ କୁମାର ମାନସେଠ ଉପସ୍ଥିତ ଥିବାବେଳେ କୋରାପୁଟ ଟାଉନ ପୋଲିସ ପକ୍ଷରୁ ମନ୍ଦିର ଭିତରେ ଓ ବାହାରେ ପୋଲିସ ମୁତୟନ କରାଯାଇଥିଲା। କୋରାପୁଟ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଗଦାଧର ପରିଡ଼ା ଓ ସେବାୟତଙ୍କ ଦ୍ୱାରା ସମସ୍ତ ରୀତିନୀତି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଯୋଗୁଁ କିଛି ଭକ୍ତ ମନ୍ଦିର ସମ୍ମୁଖର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ଧୂପ ଦୀପ ସହ ନଡ଼ିଆ ଭାଙ୍ଗୁଥିବା ଦେଖାଯାଇଥିଲା। ଆଜି ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ଭାବବିହ୍ୱଳ ଦୃଶ୍ୟ। ମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଉନଥିବାରୁ ସୁଦୂର ରାମଗିରିର ନୂଆ ଗାଁରୁ ଆସିଥିବା ଆଦିବାସୀ ବୟସ୍କ ବୃଦ୍ଧା ଚଞ୍ଚଳା ମନ୍ଦିର ଗେଟ୍ ସମ୍ମୁଖରେ ବାହୁନି ବାହୁନି କାନ୍ଦୁଥିବା ଲକ୍ଷ୍ୟ କରାଯାଇଥିଲା। ସତେ ଯେପରି ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା ଦେଖିବା ପାଇଁ ବୃଦ୍ଧା ଜଣକ ବ୍ୟାକୁଳ ଥିବା ଜଣାପଡ଼ୁଥିଲା। ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଗଡ଼ିନଥିଲା ସତ, କିନ୍ତୁ ଗାନ୍ଧୀନଗରରେ କିଛି ଛୋଟ ଶିଶୁ ଛୋଟ ରଥଟିଏ ନିର୍ମାଣ କରି ଗଡ଼ାଉଥିଲେ। କୋରାପୁଟରୁ ମଦନ ମୋହନ ସାହୁ। ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।